ସାଙ୍ଗେ ସାଙ୍ଗେ ଘରକୁ ଆସି ପଡ଼ିଶା ଘର ଭାଉଜଙ୍କୁ ଅଜୟ ସାର୍ଙ୍କ ସ୍ୱଭାବର ଅଲୌକିକ ପରିବର୍ତ୍ତନ କଥା କହୁ କହୁ ଭାଉଜ ହସି ପକେଇଲେ। କହିଲେ, ମେଘି, ସାର୍ଙ୍କର ନୁହେଁ, ତମର ହିଁ ପରିବର୍ତ୍ତନ ହେଇଛି। ନିଜକୁ ଭଲ କରି ଘଡ଼ି ନିରୋଳାରେ ଦେଖ। ସାର୍ଙ୍କ ସ୍ୱଭାବର ପରିବର୍ତ୍ତନର କାରଣଟା ଠିକ୍ ବୁଝିପାରିବ। ଭାଉଜଙ୍କର ସେହି ରସିକତା ଭରା କେଇପଦ କଥାରେ ମୋ ମନରୁ ଗୁଡ଼ାଏ ଅବୁଝା ରହସ୍ୟ ଅପସରିଗଲା। ସେଦିନ ମୋ ନିଜ ଦେହ ସହ ଅପାର ଦେହକୁ ତୁଳନା କରିବା ପାଇଁ ମୋ ଅପା ମୋ ପାଖରେ ନଥିଲା। ପୂର୍ବ ଖରା ଛୁଟିରେ ତାର ବିବାହ ହେଇଯାଇଥିଲା। ତଥାପି ମୁଁ ଅନୁଭବ କଲି ଅପା ଦେହର ନଦୀ ଉପତ୍ୟକାର ଉର୍ମିଳ ଶୋଭା ମୋ ଦେହରେ ବୋଧେ ଚିତ୍ରିତ ହେଇଯାଇଛି। କଥାଟା ବୁଝିବା ପରେ ଗଣିତ ବୁଝିବା ପାଇଁ ଅଜୟ ସାର୍ଙ୍କ ବସାକୁ ଯିବା ପାଇଁ ମୋର ଆଦୌ ଇଚ୍ଛା ହେଲାନି। ମୁଁ ଅନୁଭବ କଲି ଅଜୟ ସାର୍ଙ୍କର ଏ ଶାନ୍ତ କୋମଳତା ଠାରୁ ପୂର୍ବର ସେ ଗାଳି ଗୁଲଜ, ମାଡ଼, ବିରକ୍ତି ଭାବ ଢେର ଭଲ ଥିଲା।